ଖାଇବା ଆଉ କହିବା ଏଇ ଦୁଇଟାରେ ଯଦି ମଣିଷଙ୍କର କଣ୍ଟ୍ରୋଲ୍ ଆସିଗଲା ତାହେଲେ 80% 100% ପୁରା ପ୍ରୋବ୍ଲେମ୍ ସବୁ ସଲ୍ଭ ହୋଇପାରିବ। କାହିଁକିନା ଆଜିକାଲି କହିବା ଦ୍ୱାରା ହିଁ ସମ୍ପର୍କ ବେଶୀ ଭାଙ୍ଗୁଛି ଆଉ ସାମ୍ନା ଲୋକଙ୍କର ମନକୁ ବହୁତ ଆଘାତ ହେଉଛି। ଯେତେବେଳେ କହିବେ ଭାବିଚିନ୍ତି କହିବେ କି ମୁଁ ସାମ୍ନା ଲୋକଙ୍କୁ କିଛି ନିଜ ଅହଙ୍କାର ଯୋଗୁଁ କିଛି ତାକୁ ଆଘାତ କରିଲା ଭଳିଆ କଥା କହୁଛି, ତ ଭାବିଚିନ୍ତି କହିବେ, 5 ସେକେଣ୍ଡ ପସ୍ ନେବେ। ଆଉ ଆଜିକାଲି ଯେନ୍ତା ଖାଇବା ହେଉଛି ବେଶୀ ଅଏଲ୍ ଫୁଡ଼୍ ଆଉ ପୋଡ଼ା ତେଲରେ ବେଶୀ ଖାଉଛନ୍ତି, ବାହାର ଜିନିଷ ଯାହା ବି ହଉ, ଆଉ ଯେଉଁଟା ବି ଖାଉଛନ୍ତି ସେଇଟା ଶୁଦ୍ଧତା ନାହିଁ, ଯାହାଦ୍ୱାରା କି ପେଟ ଗ୍ୟାସ୍ ବେଶୀ ହେଉଛି, ମୋଟାପଣ ହେଉଛି, ଆଉ ମୁଣ୍ଡ ଯାହା ବି ଯେତେ ସବୁ ସମସ୍ୟା ସବୁ ପେଟରୁ ବାହାରୁଛି। ତ ଭାବିଚିନ୍ତି ଖାଇବେ, ଯେଉଁଟା ଖାଇବେ କମ୍ ଖାଇବେ ଆଉ ପାଣି ସଫିସିଏଣ୍ଟ ପିଇବେ, କାହିଁକିନା କମ୍ ଖାଇଲେ ବାନ୍ତି, ବେଶୀ ଖାଇଲେ ବାନ୍ତି। ତ ଖାଇବା ପୂର୍ବରୁ କହିବା ପୂର୍ବରୁ ଭାବିଚିନ୍ତି ମାନେ କଣ୍ଟ୍ରୋଲ୍ ଯେମିତି ଆପଣଙ୍କ ଭିତରେ ଆସିବ, ଏମିତି କଥା କହିବେ ଯେମିତି ସାମ୍ନା ବାଲା ଖୁସିରେ ରହିବ, ଆପଣ ବି ଖୁସିରେ ରହିବେ। ଆଉ ଯେତେବେଳେ କହିବେ ସୁଇଟ୍ ଭଏସ୍ରେ କଥା ହେବେ, ସାମ୍ନା ବାଲାକୁ ଭଲ ଲାଗିବ ଆଉ ନିଜକୁ ଭଲ ଲାଗିବ। ଏହାଦ୍ୱାରା ଆପଣଙ୍କ ସମ୍ପର୍କ ଠିକ୍ ରହିବ, ସବୁଥିରେ ଆପଣଙ୍କୁ ଲାଭ ମିଳିବ। ନହେଲେ ବହୁତ କ୍ଷତି ଅଛି ଖାଇବାରେ କହିବାରେ। ଆଉ କଣ୍ଟ୍ରୋଲଟା ଆସିଗଲେ ସବୁଠୁ ଆପଣ 100ରୁ 80% ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତ ଏତିକି କହୁଛି, କମ୍ ଖାଇଲେ ଶାନ୍ତି, ବେଶୀ ଖାଇଲେ ବାନ୍ତି। ହରେ କୃଷ୍ଣ।